น้ากันใครมาเนี่ยก็ให้ใครบวกกันรู้ช่วยกันรู้ช่วยอีทรอน้าใครเล็กเห็นในลักบัดปรมปราบชาวบ้านเลยกินน้าตัวใครมุเฮลิเซคุซี่อาร์ในน้ออารมณ์ทรอฮัสโซคุซี่กอริมอนอีทิลูอีทรอคันดีคันดีมอนามุอินตาคันดีคันดีนิจอร์ดูโกูเจชัสซีน้าใครแก่อาร์สัตดินอาน้าใครคุซี่แก่ดูกุนาคอร์ซีชัสซีรอฮัสโซହେଲେ ଇଥର ଚାଷୀର ମୁହେ ହସ ନାଇଁ ନ ଯେନ୍ ସମୟରେ ଚାଷୀମାନଙ୍କର ଜମି ଫସଲଟି ଭରପୁର ଥିବାର କଥା ସେ ସମୟରେ ମାଇଟ ଫାଟିକିନା ଆଁ କରିଛେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳରେ ଗଲା ଦୁଇ ବର୍ଷ ହେଲା କରୋନା ମହାମାରୀ ଲାଗି କିଏ କାହାର ବାପାକେ ହରେଇଛେ ତ ଆର୍ କେନ୍ ଅନାଥ ହେଇଯାଇଛେ କାମ କମାନି ଭିଲ ଦୁଇ ବର୍ଷ ହେଲା ଠିକ୍ ନାଇଁ ଥିବାର ବେଲକେ ପଇସା ଅଭାବ ଜୀବନକେ ଅତକା ଗୁଲଗୁଲା କରୁଛେ ନୂଆ କାଣ ଖାଇମୁ ଆଜ୍ଞା କାଣା ଖାଇବୁ କାନ୍ଦୁଛୁ ଆଜ୍ଞା କାନ୍ଦୁଛୁ କାଣ କାମ ପରମ୍ପରା ଚାଲିଯାଇଛେ ଚାଲିଯାଇଛେ ବେଲେ ଖାଇମୁ ଖାଇମୁଟା ଖାଇମୁ ସରକାର ବାହାଦୁର ବି କହିଦେଇଛନ୍ ମାନେ ପଞ୍ଚମୀ ଲଗନ ବୋଲି ଖାଇମୁ ନା ଖାଇମୁ ଆଉ କାଣ ରାଜା ଆମର ବି ଖାଇ ଯାଉଛୁ ଖାଇମୁ ଆଉ ଏମିତି ଗୁଲଗୁଲା ହେଇକିରି ଖାଇମୁ ଆଉ କାଁ କରିମୁ କହ ଲୋକଙ୍କର ମନରେ ଉତ୍ସାହ ନାଇଁନ ଲୋକଙ୍କର ମନରେ ଯେନ୍ ଆଶା ଆକାଂକ୍ଷା ନେଇକିରି ଯେତେ ଯେନ୍ ଭାବରେ ନୂଆଖାଇ ପାଳନ କରାଯାଇଛି ସେ ତାର ବ୍ୟତିକ୍ରମ ହେବା ଏ ବର୍ଷ କାରଣ ଗୋଟେ ଏ ବର୍ଷ ସ୍ୱଳ୍ପ ବୃଷ୍ଟି ହେଇଛି ଚାରିଆଡ଼େ ଫସଲ ଯେନ୍ ପ୍ରକାର ଆଶାନୁରୂପ ଫସଲ ହେସି ସେ ଫସଲ ଏ ବର୍ଷ ନାଇଁ ହେଇ ଆଉ ଫସଲ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏ ନୂଆଖାଇ ଏଇଟା ଚାଷୀମାନଙ୍କର ଗୋଟେ ମୁଖ୍ୟ ପର୍ବ ଆଏ ଚାଷୀମାନେ ଦେଖାଯାଉଛେ ଯେ ତାଙ୍କର ଫସଲ ଯେତେ ସୁନ୍ଦର ଫସଲ ହେବା କ୍ଷେତ ଖଳାରେ ବଢ଼ିଆ ଧାନ ହେବା ତାକୁ ସେତେ ଉତ୍ସାହ ଲାଗ୍ସି ସେ ଉତ୍ସାହର ଦ୍ୱିଗୁଣ ହିସାବରେ ସେମାନେ ପାଳନ କରସନ୍ ନୂଆଖାଇକି ମନରେ ତ କଷ୍ଟ ଅଛି ଯେ ଚାଷୀ ଘରର ଛୁଆ ଚାଷୀ ଘରର ପୁଅ ସେ ତାର ଯେନ୍ କୃଷିଭିତ୍ତିକ ପର୍ବ ଗୁଡ଼ାକ ଯେନ୍ ଆନନ୍ଦ ଉଲ୍ଲାସରେ ପାଳନ କରସି ସେ ପାଳନ ଏ ବର୍ଷ କରବାର ସମ୍ଭାବନା ନାଇଁ ଦିଶବାର ନୂଆଖାଇ ଗୋଟେ ଚାଷୀ ଭିତ୍ତିକ ପରବ ଗଲା ବଛର ତ ଖାଲି କରୋନା ମହାମାରୀ ଥିଲା ହେଲେ ଏଇ ବଛର କରୋନା ସାଙ୍ଗେ ମର୍ଡି ସମସ୍ୟା ଏନ୍ତାଥି କାଣା ନୂଆଖାଇମୁ ବୋଲି ବହୁଟେ ରେଙ୍ଗାଲି ଅଞ୍ଚଳବାସୀ କହିଛନ୍ ଗଲା ବରଷ ଏନ୍ତା ବେଲ୍କେ ଖୋଲାନେ ଧାନ ଛଞ୍ଚନେଇ ଯାଉଥିଲା ହେଲେ ଏଇ ବଛର ତ ସବୁ ଧାନ ମରିଯାଇଛେ ଆର୍ ହାତୁଧାରି ମାଗିଲେ ବି କେହି ନାଇଁ ଦେବାର ତ ଏନ୍ତାଥି କେନ୍ତା ନୂଆଖାଇମୁ ଆର୍ କାଣା ଅଛେ ଯେ ନୂଆଖାଇମୁ ବୋଲି ଚିନ୍ତାନେ ଅଛନ୍ ରେଙ୍ଗାଲି ଅଞ୍ଚଳବାସୀ କାଣା ମାନୁ ଆଜ୍ଞା ଆମର ଗାଁ ଯେ କରୋନାରେ ଆମର ବଡ଼ ବଡ଼ ଗାଁ ଲୋକମାନେ ସବୁ ମରିଗଲେ ତାଙ୍କର ପରିବାର ମାନେ ବୋଲି ଅଛନ୍ ଶୋକ ଶାନ୍ତି ଆମର ନାଇଁ ନ ଆଉ ଧାନ କରୁ ଏନ୍ତା ବେଲେକେ ଧାନ ଚାଉଳ ଛଟକି ଯାଉଥିଲା ଏତିକି ଲେଖା ହେଇଥିଲା ଜଙ୍ଗେ ଜଙ୍ଗେ ଆଣ୍ଠେ ଆଣ୍ଠେ ଏଥର ପୁରା ଯୋଗେଇଛୁ ଯେ ଆଜ୍ଞା ସେଇ ସଜା କେହି ଯୋଗେଇଛୁ କେହି ନାଇଁ ଯୋଗେଇବି ଫାଟିଯାଇଛି ମାଟି ସବୁ ବୋଲେ କେନ୍ତା କାଣା ନୂଆ ଖାଇବ ନୂଆ କାଣା ଖାଇବୁ ଆଗ ଶୋକ ଶାନ୍ତି ଦିଏ ହେନ୍ତା ଆଗଲି ଜୁହାର ଭେଟ ନାଇଁ ହଉ ଏନ୍ତା କରି ଯେନ୍ତା ଚାଉଳ ଯୋଡ଼େ ପାଇଲେ ପୂଜା ପାଠ କରି ବେଲେ ଗଲା ବଛରେ ଯେନ୍ତା ସେ ସୁଖ ନାଇଁନ ଆଉ ସେ ସୁଖ ଶାନ୍ତିରେ ଜୁହାର ଭେଟ ନାଇଁନ ଆଉ ନାଇଁନ ବେଲେ ଏଥର ଲେକିନ୍ ଖାଇବାରଟା ଖାଇବ ଖାଇବାରଟା ଖାଇମୁ ଶୁଣିଛି ଲେକିନ୍ ସେ ମଜା ଆଉ ସେ ମଜା ନାଇଁ ହଏ ନୂଆଖାଇ ରଜାମାନଙ୍କର ସମୟାନୁ ଚାଲି ଆଇବାର ଲାଗି ଦୁଃଖ ହେଉ କି ସୁଖ ପରମ୍ପରା ବଚାବାର ଲାଗି ନୂଆ ଖାଇବେ ହେଲେ ମନ ଭିତରେ ଦୁଃଖ ହିଁ ଦୁଃଖ ସମ୍ବଲପୁର ରେଙ୍ଗାଲିନୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।